ନମସ୍କାର। ଏଇଟା ଥିଲା ଆମ କାଳିଆର ସ୍ନାନ ପୂର୍ଣ୍ଣିମା। ତ ଘରେ ଯେତେବେଳେ ଠାକୁରଙ୍କୁ ରଖିଛି, ସେଥିପାଇଁ ମୁଁ ତିନି ଠାକୁରଙ୍କର ସ୍ନାନ କରେଇଥିଲି ଆଉ ସେମାନଙ୍କୁ ନୂଆ ବସ୍ତ୍ର ବି ଚଢ଼େଇଥିଲି। ତାଙ୍କ ନୂଆ ବସ୍ତ୍ର କେମିତି ଦେଖାହେଉଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ତାପରେ ନୂଆ ବସ୍ତ୍ର ପିନ୍ଧି ସେମାନେ କିଛି ଏମିତି ଦେଖାଯାଉଥିଲେ। ଆଉ ତାପରେ ମୁଁ ତାଙ୍କର ଏଇଭଳିଆ କିଛି ଶୃଙ୍ଗାର କରିଥିଲି, କାରଣ ୟା ପରଠୁ ତ ତାଙ୍କର ଜ୍ୱର ଆସିବ, ଦେହ ଖରାପ ହେବ, ନା ସେ କିଛି ପିନ୍ଧିପାରିବେ ନା ସେ କିଛି ଖାଇ ବି ପାରିବେ। ସେଇଥିପାଇଁ ମୁଁ କହିଲି, ଆଜି କାଳିଆଙ୍କୁ କିଛି ଭଲ ମିଠା ଟିକେ ଲଗେଇକି ଖୁଆଇଦେବି। ଆଉ କାଳିଆଙ୍କ ପାଇଁ କିଛି ବନେଇଲେ ସତରେ ମନରେ ବହୁତ ହିଁ ଖୁସି ଆଉ ଆନନ୍ଦ ଆସେ। ସେଇଥିପାଇଁ ତାଙ୍କର ପସନ୍ଦର ମାଲପୁଆ ଏଠି ବନେଇକି ତାଙ୍କୁ ମୁଁ ଭୋଗ ଦେଇ ଦେଇଥିଲି ଆଉ କିଛି ଅନ୍ନ ଭୋଗ ବି ଲଗେଇଥିଲି। ଏମିତି କିଛି ଥିଲା ମୋର ସ୍ନାନ ପୂର୍ଣ୍ଣିମା କାଳିଆଙ୍କ ସହିତ। ଆପଣମାନଙ୍କର କେମିତି ଥିଲା, ସେଇଟା ମୋତେ ଆପଣମାନେ କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।